ପିଲାମାନେ, ଶୁଭ ସକାଳ। ଆଜି ଆମେ ସୀମିତ ସମୟ ଓ ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟରେ ଥିବା ଭାରତର ପ୍ରଥମ ନଗରୀକରଣ ବିଷୟଟି ବିଷୟରେ ଆଲୋଚନା କରିବା। ତାପରେ ଅଭ୍ୟାସ କାର୍ଯ୍ୟକୁ ବୁଝିବା ଓ କରିବା। ତୁମ ପାଖରେ ବହି ଅଛି, ତୁମେ ସେଥିମଧ୍ୟରୁ ଚତୁର୍ଥ ଅଧ୍ୟାୟଟି ପଢ଼ିଥିବ। ଏବେ ଆସ, ସେ ବିଷୟଟିର ଦେଖି ଶୁଣି କରିବା। ଏହି ହରପ୍ପା ସଭ୍ୟତାଟି 1921 ମସିହା ଦୟାରାମ ସାହାଣୀ ମାଟି ତଳୁ ସିନ୍ଧୁ ନଦୀ କୂଳରୁ ଆବିଷ୍କାର କରିଥିଲେ। ଏହି ସଭ୍ୟତାର ନଗର ପରିକଳ୍ପନା, ବାସଗୃହ, ସ୍ନାନାଗାର, ଶସ୍ୟ ଭଣ୍ଡାର, ସଭାଗୃହ, ସାମାଜିକ ଜୀବନଯାପନ ପ୍ରଣାଳୀ, କୃଷି, ପୋଷାକ ପରିଚ୍ଛଦ, ଶିଳ୍ପକଳା ଓ ସେମାନଙ୍କର ମୋହର, ବାଣିଜ୍ୟ, ଲିପି, ଧର୍ମ ଓ ସଭ୍ୟତାର ପତନ ବିଷୟରେ ଆଲୋଚ୍ୟ କରାଯାଇଛି। ତାହେଲେ ଆସ, ଆମେ ଏ ଅଭ୍ୟାସ କାର୍ଯ୍ୟକୁ ଆଗେଇ ନେବା ଓ ସମସ୍ତେ ଧ୍ୟାନର ସହିତ ଶୁଣି ଖାତାରେ କରିବା ଓ ପଢ଼ିବା। ଠାରୁ 6 ନମ୍ବର ପର୍ଯ୍ୟନ୍ତ ସର୍ଟ ଟାଇପ୍ କୋଶ୍ଚିନ୍ର ଉତ୍ତର ଗୁଡ଼ିକ ଆମେ ଆଜି ଦେଖିଦେବା। ପରବର୍ତ୍ତୀ ସମୟରେ ସେ 1 ନମ୍ବର, 2 ନମ୍ବର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆଲୋଚନା କରିବା। 3 ନମ୍ବର କର ଉତ୍ତର ହେବ, ଏହା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିବା ଯୋଗୁଁ ଏହି ସଭ୍ୟତାକୁ ସିନ୍ଧୁ ସଭ୍ୟତା କୁହାଯାଏ। ଖର ଉତ୍ତର ହେଲା, ଛବି ଲିପି ବ୍ୟବହାର କରୁଥିଲେ। ଗର ଉତ୍ତର ହେଲା, ମୃତ ନଗରୀ କୁହାଯାଏ। ଘର ଉତ୍ତର ହେଲା, କପା, ଗହମ, ଯଅ ଚାଷ କରୁଥିଲେ। ଆଉ ଉଁର ଉତ୍ତର ହେଲା, ମାଟି ପାତ୍ର ନିର୍ମାଣ ସେମାନଙ୍କର ପ୍ରଧାନ ଶିଳ୍ପ ଥିଲା। 4 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଖାଲି ମୁଁ ଶୂନ୍ୟସ୍ଥାନ ଗୁଡ଼ିକ କହିଦେଉଛି। 4 ନମ୍ବର କ ହେଲା ପୋଡ଼ାଇଟା, 4 ନମ୍ବର ଖ ହେଲା ପାକିସ୍ତାନ, 4 ନମ୍ବର ଗ ହେଲା ଲୁହା, 4 ନମ୍ବର ଘ ହେଲା କପା। ତାପରେ 5 ନମ୍ବର ସ୍ତମ୍ଭ ମିଳନ କରିବା। ଲୋଥାଲ ପୋତାଶ୍ରୟ, ମହେଞ୍ଜୋଦାର ସ୍ନାନାଗାର, ଛବିଲିପି, ମୋହର, ହରପ୍ପା, ରାବି ନଦୀ, ଘରର ଛାତ ସମତଳ। 6 ନମ୍ବର ହେଲା, ରେଖାଙ୍କିତ ଶବ୍ଦକୁ ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କର। ଖାଲି ଉତ୍ତର କହିଦେଉଛି। କର ଉତ୍ତର ହେଲା ରୁଟି, ଖର ଉତ୍ତର ହେଲା ସଂଗ୍ରହ, ଗର ଉତ୍ତର ହେଲା କାଠରେ, ଘର ଉତ୍ତର ହେଲା କୃଷି କାର୍ଯ୍ୟ କରିବାକୁ।